ଆଖି ଆଖି ଦେଖନ୍ତୁ, ଏଇ ଦେଖନ୍ତୁ, ଲାଇଟ୍ ବି ପଳେଇଲା। ଗୋଟେ ଶୁଆ ଗୋଟେ। ଭାଇ, ପୁରୀଟା ଠିକ ଅଛି। ଖୁସି ଲାଗିଲା ଏଇ ଜାଗାକୁ ଆସିକି, ମାନେ କିଛି ତ ଶିକ୍ଷା ପାଇବ ଏଇଠି ଜାଗାକୁ, ଏଇ ଜାଗାକୁ ସବୁ ଆସିକି। ବଡ ତୁ ଛୁଆ ହେଲୁଣି ଦେଖିଲୁ। ତଥାପି ମୁଁ ଖେଳିବି। 150 ସବସ୍କ୍ରାଇବର ହେଇଯାଇଛି। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶୀତ ପଡ଼ିଛି 18 ଡିଗ୍ରୀ। ପୁରା ଜୋର ଶୀତ ପଡିଛି ଯେ ଥରା ଉଠିଲାଣି, କିନ୍ତୁ ବାବୁ ମହାଶୟ ତ ପିନ୍ଧିକି ଆସିଛନ୍ତି, ମୁଁ ତ ପିନ୍ଧିନି, ମତେ ଉଠେଇ ଘରେ କହିଲେ ଗୋଟେ ବସ୍ତା ପିନ୍ଧିକି ପଳା, ଗୋଟେ ବସ୍ତା ପିନ୍ଧିକି ପଳେଇ ଆଇଛି। ଆଉ ମତେ ତ କହିଲା ଖାଲି ଜଷ୍ଟ ଗଳିରୁ ବାହାରକୁ ଆ, ଦେଖିଲା ବେଳକୁ ଗଳିରୁ ବାହାରକୁ ଆସିଛି ତ ମତେ ଟେକିକିନା ନେଇ ଆଇଲାଣି। କଣ ଆଉ ମୁଁ କରିବି, ଆଉ କିଛି ଜାଣିପାରିଲିନି। ମୁଁ ଆଉ ପଳେଇ ଆଜି ଆମେ ଯାଉଛୁ ବିଦ୍ୟାଧରପୁର ମେଲଣ ଦେଖିବା ପାଇଁ ମା କାଳୀଙ୍କର, ଆଉ ଗୋଶାଳ ଯିବା। ସେଠି କଣ ହୁଏ ଗୋଶାଳାରେ? ଗୋଶାଳାରେ ଆମର ଗାଈମାନଙ୍କୁ କେମିତି ସଜା ହୁଏ ତାର ଆମେ ଟିକେ ପ୍ରଦର୍ଶକ ଦେଖିବା। ଟିକେ ନ ଦେଖିଲେ ମନଟା ଭଲ ଲାଗିବନି। ରାଧେ ରାଧେ ନା ଆମ ବି ଅଧେ। ଆଉ ଆଉ କଣ କହିବି, ଚାଲନ୍ତୁ ଡେରି ନ କରି ମାଡ଼ି ଯିବା। ତ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଦ ବଏଜ୍ ଅଫ୍ 18ର 150 ସବସ୍କ୍ରାଇବର ହେଇଯାଇଛି। ଆଉ ବହୁତ ଦୁଃଖର କଥା ଯେ ମୁଁ ଏଇ ଜିନିଷଟା ଆପଣଙ୍କୁ କହିନଥିଲି ଯେ ଯେତେବେଳେ ମୋର 100 ସବସ୍କ୍ରାଇବର ହେଲା, ମୋର ଭାଇ ତ କେହି ନାହାନ୍ତି, କିନ୍ତୁ ମୁଁ ତାକୁ ଗୋଟେ ଭାଇ ଭଳିଆ ଦେଖୁଥିଲି, ଯିଏକି ଅଭିନବ, ସିଏ ଆଉ ନାହିଁ ଏଇ ଦୁନିଆରେ। ତାର ବି ଆମର ଟିକେ ମନ ପଡ଼ିଯାଉଛି ବେଳେ ବେଳେ। କଣ କରିପାରିବା, ଭଗବାନଙ୍କର ଇଚ୍ଛା ଯାହା। ଆଉ ଭଲ ମଣିଷକୁ ଯଦି ଆଗେ ନେଇଯାଆନ୍ତି, ଆଉ ଭଲ ଜନ୍ମ ପାଉ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ସେ ଯୋଉଠି ବି ଥାଉ, ଖୁସିରେ ଥାଉ, ମୁଁ ଏତିକି ଖାଲି ପ୍ରାର୍ଥନା କରିବାକୁ ଚାହୁଁଛି ଭଗବାନଙ୍କୁ। କାରଣ ମୁଁ 2023 ବହୁତ କ୍ରିଟିକାଲ କଣ୍ଡିସନରେ ଦେଇ ଦେଇ ଆସୁଛି, ବହୁତ ଖରାପ ଦିଗରେ ଦେଇ ଦେଇ ଆସୁଛି। ଏମିତିରେ ବି ବ୍ଲଗ୍ କରୁଛି, ଦେଖିଲା ବେଳକୁ ଭ୍ୟୁଜ୍ କମି ଯାଉଛି, କେତେବେଳେ କ'ଣ ହେଇଯାଉଛି, କପିରାଇଟ୍ ଆସିଯାଉଛି, ମାନେ ବହୁତ କିଛି ହେଉଛି। ହଉନାହିଁ। କିନ୍ତୁ ଆମେ କଣ୍ଟେଣ୍ଟ ଛାଡ଼ିବୁନୁ କି ଆମେ ସବୁବେଳେ ଗୋଟେ ନ୍ୟୁ ଯାହା ଯାହା ଦରକାର ଆମେ ଛାଡ଼ିବୁ, କିନ୍ତୁ ଆପଣଙ୍କ ସପୋର୍ଟ କିଛିଟା ଦରକାର। କଣ ଏମିତି କଣ ଜଙ୍ଗଲ ଫଙ୍ଗଲ ପୁରେଇଲେଣି, ଆଉ ମାନେ ଡର ଲାଗିଲାଣି କଣ ଭାଇ। ଚାଲ ଜଲ୍ଦି ଏଠୁ କଟିଯିବା। ରୁହ ରୁହ ରୁହ, ଆଗକୁ ଅଛି ନା ଆଣ୍ଟି କ୍ଲାଇମାକ୍ସ। ଆଉ ଆମେ ଅବିକା ଯାଉଛୁ ଫାଷ୍ଟ ଗୋଶାଳ। ଗୋଶାଳ ଯିବା, ତାପରେ ଦେଖିବା, ତାପରେ ଯାଇକି ଆମେ ଯିବା ବିଦ୍ୟାଧରପୁର ମେଲଣ। ପ୍ରୋଗ୍ରାମ ହେଉଛି କି ନାହିଁ ସେଇଟା ବି ଆଉ ଜଣା ନାହିଁ, କାରଣ ରାତି 10ଟା ହେଲାଣି ଆମେ ବାହାରିଛୁ। ହଉ ଚାଲନ୍ତୁ ଯିବା। ଏବେ ଆମେ ଦୁଇ ଜଣ ଗୋଶାଳାରେ ଆସିକି ପହଞ୍ଚିଗଲୁ। ହଉ, ଡେରି ନ କରି ଆଗକୁ ଯିବା। ଲୋକମାନେ ଏଇଠି ଘରକୁ ଯାଉଛନ୍ତି ଦେଖିକି, ଆଉ ଆମେମାନେ ବୁଲିବାକୁ ଅବିକା ଆଉଛୁ। ଭାଇ, ଆମେ ସବୁବେଳେ ଲେଟ୍ରେ, କିନ୍ତୁ ବାଘ ଚାଲେ ଲେଟ୍ରେ, ଯାହା କୁହ। ଶିକାର କରିବାକୁ ହେଲେ ତ ଲୁଚିବାକୁ ପଡିବ ନା ନାହିଁ? ଆଉ ପଛରେ ରହିବାକୁ ପଡିବ। ଶିକାର ଯେମିତି ହେଲେ ହବ ନା। ଆଉ ଭାଇ, ଇଏ କ'ଣ ବାଲିଯାତ୍ରା ଭଳିଆ ଦେଖିଲାଣି? ବାଲିଯାତ୍ରା ଏଇଠି ଆଉ କିଛି ଦିନ ପରେ ବାଲିଯାତ୍ରା ହବ। ଆଉ ହଉ ଚାଲ, ଡେରି ନ କରି ଦେଖିବା ଭିତରେ ସବୁ କ'ଣ କ'ଣ ଅଛି। ଆଉ କ'ଣ ଦେଖେଇବି ଆପଣମାନଙ୍କୁ, ସବୁ ତ ଆପଣ ଦେଖିଛନ୍ତି। ଠୁଙ୍କା ପୁରୀ ଏ ସବୁ ଆମେ ଛୋଟବେଳେ ଖେଳୁଥିଲୁ, ଆଉ ଆଇସ୍କ୍ରିମ୍ ତ ଆମେ ଖାଉଥିଲୁ। ଛାଡ଼, ଏବେ ଶୀତ ହେଇଛି, ଏବେ ଆମେ ଖାଇବାନି, ବହୁତ ବଡ଼ ଭୁଲ ହେଇଯିବ ନା। ଆରେ ଭାଇ, ଏ ବଢ଼ିଆ ଲାଗୁଛି। ଖେଳିବି। ଏ, ତୁ କ'ଣ ଛୁଆ ଆଉ ରହିଲୁଣୁ? ଆଁ, କେଡ଼େ ବଡ଼ ତୁ ଛୁଆ ହେଲୁଣି ଦେଖିଲୁ। ଭାଇ, ତଥାପି ମୁଁ ଖେଳିବି, ଇଚ୍ଛା ହେଲାଣି। କାହିଁକି ନା ଏ ଦେଖିଲା ବେଳଠୁ ବହୁତ ମାନେ ମନ ମାନେ ବ୍ୟାକୁଳ ସ୍କୁଲ ହେଇଯାଉଛି। ସ୍କୁଲ କଥା ମନେ ପଡ଼ିଯାଉଛି ନା? ସ୍କୁଲ କଥା କଣ, ଛୋଟବେଳ କଥା ତ ମନେ ପଡ଼ିଯାଉଛି। କାଲି ଇଣ୍ଡିଆ ମ୍ୟାଚ୍ ହାରି ଯାଇଥିବାରୁ ତ ଆଜି ଲୋକମାନେ ପୁରା ଭିଡ଼ ହେଇଗଲେଣି। ସେ ଦୁଃଖଟାକୁ ଟିକେ ଦୂର କରୁଛନ୍ତି ଆଉ ସମସ୍ତଙ୍କ ସହିତ ଆସିକି। ଆଉ ଡିପ୍ରେସନରେ ପଳେଇଥିଲେ ବୋଧେ ମତେ ଲାଗୁଛି। ମୁଁ ନିଜେ ଡିପ୍ରେସନରେ ପଳେଇଥିଲି, ଆଉ ତମକୁ କ'ଣ କହିବି। ଭାଇ ଦେଖନ୍ତୁ, ପଞ୍ଚୁକ ତ ଆସୁଛି ଆମର ପୁଣ୍ୟ ମାସ କାର୍ତ୍ତିକର, ସେଥିପାଇଁ ସବୁ ଆରମ୍ଭ ହେଇଗଲାଣି ରଙ୍ଗୋଲି ଆଉ ସବୁ। ସବୁ ତ ଦେଖୁଛନ୍ତି ଆପଣ। ଆଉ ଆପଣ ଚିତା ପକେଇବେନି କି? ଜଲ୍ଦି ଜଲ୍ଦି ଚିତା ପକାନ୍ତୁ। ଆଉ କୁଲଫିରେ ଖାଲି ମାଡ଼ ଚାଲିଛି, ଆଉ କିଛି ଦରକାର ବି ନାହିଁ, ଛାଡ଼। ଆଚ୍ଛା, ତମେ ଯୋଉ କହୁଛ କୁଲଫିରେ ମାଡ଼ ଚାଲିଛି, ମାନେଟା କ'ଣ? କୁଲଫିରେ ମାଡ଼ ଚାଲିଛି ମାନେ, ଆରେ ଭାଇ, ଶୀତ ପାଗରେ ମାନେ କ'ଣ ଥଣ୍ଡା ଖାଇବାକୁ ଇଚ୍ଛା ହଉନି ଆମକୁ, ମାନେ ଘରୁ ଆସିବାକୁ ଇଚ୍ଛା ହଉନଥିଲା, ମାନେ କୁଲଫି ଖାଉଛନ୍ତି ପୁଣି। ମତେ କେଶର ବାଦାମ। କେଶର ବାଦାମ ମଲେଇ ପିସ୍ତା କୁଲଫି। ଆଚ୍ଛା, ଗୋଟେ କଥା କହିବାକୁ ଚାହୁଁଛି, ମେନ୍ ଆମେ କ'ଣ ପାଇଁ ଆସିଛୁ ଗୋଶାଳା ଦେଖିବା ପାଇଁ। ଚାଲନ୍ତୁ, ଏଇଠି ଭିତରକୁ ଏବେ ମୁଁ ନେଇକି ଯିବି ଆପଣମାନଙ୍କୁ। ଆଉ ଛାଡ଼ ଭାଇ, ଆମେ ତ ଲେଟ୍ରେ ଆଇଲୁ ଆଉ ପ୍ରୋଗ୍ରାମଟା ସରିଗଲା। ଆଉ ହଉ, ଏଇ ଭିତରକୁ ଟିକେ ଯିବା, ଦେଖିବା। ଭାଇ, ଏଇଟା ହେଉଛି ମେନ୍। ଇଏ ନା, ଆହୁରି ଆହୁରି ଅଛନ୍ତି, ଆପଣ ଦେଖିବାକୁ ପାଇବେ ହେଲା। କୃଷ୍ଣ ଠାକୁର ଏଇଠି ଦେଖିପାରୁଥିବେ, ଆଉ ଏପଟେ ରହିଛନ୍ତି ବଜରଙ୍ଗ ବଲି। ଜୟ ବଜରଙ୍ଗ ବଲି। ଏଇଟା ମୁଁ ବି ଜାଣିନି କେବେ ଏଇଟା ଉଦ୍ଘାଟନ ହେଇଥିଲା, ବଟ୍ ବଟ୍ ଏଇଠି ଗୋଟା କ'ଣ କିଛି ଲେଖା ହେଇଛି, ଆପଣ ବି ପଢିପାରିବେ। ତ ଆମେ ଅବିକା ଦେଖିବାକୁ ପାଇଲୁ ଯେ 2011 3 ମେରେ ଏଇଟା ହେଇଥିଲା, ମଙ୍ଗଳବାର ଦିନ, ଯେଉଁଟାକି ହିନ୍ଦୁଙ୍କର ବହୁତ ଶୁଭ ବାର। ଏଇଟା ଆପଣମାନେ ବି ଜାଣିଥିବେ। ତ ବହୁତ କିଛି ଶିକ୍ଷା ମିଳିଲା, କାରଣ ଯେତେବେଳେ ମୁଁ 2020ରେ ଏଇଠି କଟକ କଲେଜରେ ପଢ଼ୁଥିଲି ବିଦ୍ୟାଧରପୁର, ତ ଏବେ ବି ପଢ଼ୁଛି। ତ ଏ ଗୋଶାଳାଟା ଶୁଣିଥିଲି ସେତେବେଳେ, ଏତେ ଜାଣିନଥିଲି, କିନ୍ତୁ ଏବେ ଜାଣିଲି। ଏବେ ଭିତରକୁ ଆଇଲି ଆମର ଏ ପ୍ରମୋଦ ବାବୁ ସହିତ। ଆଉ ଚାଲନ୍ତୁ, ଆହୁରି ଭିତରେ ଦେଖିବା। ଏଇଠି ସବୁ ଅଛନ୍ତି। ୱାଓ ଭାଇ, କେତେ ଅଛନ୍ତି ଆପଣ ଦେଖନ୍ତୁ ଏଇଠି। ତ ଭାଇ, ଆପଣ ଦେଖିପାରୁଛନ୍ତି ଏଠି ଗୋଶାଳାରେ କେତେ ଗୋ ମାତା ଆଉ ସବୁ ବାଛୁରୀ ତାଙ୍କ ମା ମାନଙ୍କଠୁ ସ୍ନେହ ଆଦର ଯାହା ପାଇବା କଥା ପାଉଛନ୍ତି। ଆପଣ ବି ଦେଖିପାରିବେ। ବହୁତ ଖୁସି ଲାଗିଲା ଏଇ ଜାଗାକୁ ଆସିକି। ମାନେ କିଛି ତ ଶିକ୍ଷା ପାଇବ ଏଇଠି ଜାଗାକୁ, ଏଇ ଜାଗାକୁ ସବୁ ଆସିକି। ସେଇଥିପାଇଁ ଆପଣ ବନି ରୁହନ୍ତୁ ଏଇ ବ୍ଲଗରେ। ଆଗକୁ ଆମେ ଯିବା ବିଦ୍ୟାଧରପୁର କାଲି କାଳୀ ଠାକୁର ମେଳଣ ଦେଖିବା ପାଇଁ। ତ ଏଇଠି ଦେଖନ୍ତୁ କେତେ ଅଛନ୍ତି, ଏଇଠି ବହୁତ ଅଛନ୍ତି। ବଢ଼ିଆ ଲାଗୁଛି ଏଇ ଜାଗାଟାକୁ ଆସିକି। ଏଇଟା ହେଉଛି ଚୋକଡ଼ ଆଉ ଏପଟେ ହେଉଛି ନଡ଼ା। ଏଇଠି ସବୁ ଖାଇବାକୁ ଦିଅନ୍ତି ଆଉ ସେପଟେ ବି ବହୁତ ଖାଇବାକୁ ଦିଅନ୍ତି। ଚାରିଆଡ଼େ ଏମିତି ସବୁ ବ୍ୟବସ୍ଥା ଆଙ୍କର ଅଛି। ଆଉ ଯିଏକି କରିଛନ୍ତି ସେଇଟା ଶ୍ରୀ ଶ୍ରୀ ରବିଶଙ୍କର, ବହୁତ ବଢ଼ିଆ କରିଛନ୍ତି। ଆକ୍ଚୁଆଲି ମୁଁ ପୁରା ଜାଣିନି ଡିଟେଲ୍ସଟା, କିଏ କରିଛନ୍ତି କିଏ ନାହିଁ, ତଥାପି ବହୁତ ଭଲ କରିଛନ୍ତି। God bless you, salute you, କଟକରେ ଏଇଟା ହେଇଥିବାରୁ। ସ୍ୱାଗତମ ଶ୍ରୀ ଗୋପାଳ କୃଷ୍ଣ ଗୋଶାଲା। ତ ଏଇଠି ଦେଖନ୍ତୁ। ସୋଲରେ Lord. କରାକୃତି ହେଇଛି ଆମର ମହାପ୍ରଭୁ ଜଗନ୍ନାଥଙ୍କର। ଆପଣ ସୁଭଦ୍ରା ବି ଦେବୀ, ବଳଭଦ୍ର ଜୀଉ ସମସ୍ତଙ୍କର ଆଉ ଦେଖିପାରିବେ। ଶିବ ଠାକୁର ଦେଖିପାରୁଥିବେ ଏଇଠି। ବହୁତ ବଢ଼ିଆ କରିଛନ୍ତି ଏଇଟା। ଆପଣ ନିଜେ ବି ଦେଖନ୍ତୁ। ଏପଟେ ହନୁମାନ ଠାକୁର, ଶ୍ରୀ ହନୁମାନ। ପୁଣି ଏଇଟା କୋଉଥିରେ ଆପଣ ଭାବି ପାରୁଥିବେ? ଏଇଟା ହେଉଛି ବରଫରେ ହେଇଛି। ଆପଣ ଦେଖନ୍ତୁ, ଟପ୍ ଟପ୍ କିନା ପାଣି ବି ବର୍ଷୁଛି। ମାନେ କ'ଣ ହେଇଛି? Creativity, artist next level, man. ତ ଆମେ ଏପଟା ଭୁଲରେ ପଶି ଆସିଥିଲେ ଏପଟେ, ହେଲା? ସତରେ ବସି ଆସିଥିଲେ ଭୁଲରେ ସେପଟେ। ଏଇଟା ହଉଛି ମେନ୍ ଗେଟ୍ ଆଉ ଆମେ Main ସେପଟେ ଏକ୍ଜିଟ୍ ଗେଟ୍ ରେ ପଶି ଯାଇଥିଲୁ। ତଥାପି ସେପଟେ ମେଳା ଚାଲିଥିଲା ନା। ଚାଲିଥିଲା ନା, ଟିକେ ଉତ୍ସୁକ ହେଇ ପଶି ଯାଇଥିଲୁ ଆଉ। ହଁ, ଏଇଟା ଦେଖିପାରୁଥିବେ, ଏଇଟା ହଉଛି ମେନ୍ ଗେଟ୍। Main gate. ହୁଏ, ମଣିଷ ମାତ୍ରେ ଭୁଲ ହୁଏ। ଭୁଲ ହୁଏ, ସମସ୍ତଙ୍କର ଭୁଲ ହୁଏ। କାଲି ଯେମିତି ଇଣ୍ଡିଆ 10ଟା ମ୍ୟାଚ୍ ଭଲ ଖେଳିଲେ, ପୁଣି ଚୋକ୍। ଗଲା ଆଉ। ଆବସଲ୍ୟୁଟଲି ମ୍ୟାନ୍। ଗଲା, ବହୁତ ମନ ଦୁଃଖ ଡିପ୍ରେସନ। ଏବେ ବି ମୁଣ୍ଡରେ ଦୋଷ ଅଛି, ଏବେ ବି ମୁଣ୍ଡରେ ନାଇଁ, ଆଉ ବହୁତ କିଛି କହିବା ଦୋଷ ଦରକାର ଅଛି। ନାହିଁ। ଆଉ କିଛି କହିବାକୁ ଚାହୁଁନି। ଜୟ ଜଗନ୍ନାଥ ଆଉ ଭଲରେ ରଖନ୍ତୁ ସବୁ ସବସ୍କ୍ରାଇବର ମାନଙ୍କୁ, ସବସ୍କ୍ରାଇବର ମାନଙ୍କୁ ଆଉ ବି। ଶୁଣିଥିଲି ଦି ଜଣଙ୍କୁ ବି କୁଆଡେ ସୁଇସାଇଡ୍ କରିଦେଇଛନ୍ତି ଦି ଜଣ। ଗୋଟେ ୱେଷ୍ଟ ବେଙ୍ଗଲ, ଗୋଟେ ଆଉ ଗୋଟେ ଯାଜପୁରରୁ। ଚେନ୍ନାଇରୁ ଆସିଛି। ଯାଜପୁରରୁ ବି ଗୋଟେ ଏବେ ରିସେଣ୍ଟ କେସ୍ ହେଇଛି। ତାମାନେ ତିନିଟା କେସ୍ ହେଲାଣି। ଆଜି ମୁଁ ଦେଖୁଥିଲି। ଭାଇ ଦେଖ, ମ୍ୟାଚ୍ ଟାକୁ ମ୍ୟାଚ୍ ଭଳିଆ ନିଅନ୍ତୁ। ଏମାନେ କେବେ ସୁଧୁରିବେନି। ଦି ପ୍ୟାକ୍ ମଦ ପିଇବେ, ପେ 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 ଚାଲିବେ ତାଙ୍କର। ଚାଲିଲା ପରେ କୋଉଠି ମେଲା ହେଇ ପଡିଥିବେ। ଆଉ ଛାଡ, ଆଉ ତାଙ୍କ କଥା ଛାଡି ଦିଅ। ଆଉ କିଛି କାଜୁଆଲିଟିରେ କହିହବନି। ଯାଇ ଦେଖା ହେବେ, ବଡ ମେଡିକାଲ। କାଜୁଆଲିଟିରେ ଦେଖା ହେବେ। ଆଉ ଛାଡ, ଆଉ ବେକାର ମୁଣ୍ଡ ଖେଳେଇବାନି। Well played India, we always with you, man. Rohit Sharma, Virat Kohli, everything has a great hero. Nice player. And ମୁଁ କହିବାକୁ ଚାହେଁ କି ମାନେ ମନ ଦୁଃଖ ନାହିଁ କି ଏଥିପାଇଁ କି ୱାର୍ଲଡ କପ୍ ରୁ ହାରିଗଲେ ବୋଲି, ସେ କଥା ନାହିଁ। କିନ୍ତୁ ଯୋଉ ମାନେ ସେ ଜୋସ୍ରେ ନେଇକି ଯାଇଛନ୍ତି ନା ଫାଇନାଲକୁ, ସେମିତି କୋଉ ଟିମ୍ ନେଇକି ଯାଇନି। ଅଷ୍ଟ୍ରେଲିଆ ବି ନିଜେ ପାଇଲା। ନିଜେ ବି ତ ଛାଡ଼ନ୍ତୁ, ଯାହା ହେଲା। ହୁଙ୍କାପୁରୀ ରେଟ୍ ଏଠି 100 ଟଙ୍କା ହେଲାଣି ଗୋଟେ ସାମାନ୍ୟ ଛୋଟ ମେଳାରେ। ଆଉ ଭାବୁଥାନ୍ତୁ ବାଜାରରେ କ'ଣ 200 ଟଙ୍କା ହେଇଯାଇଥିବ। ହଁ, କାହିଁ 200 ଟଙ୍କା? ଆମେ ବିଶ୍ୱାସ କରିବେନି, ଆରଥରକ ବାଲିଯାତ୍ରାରେ ଯୋଉ ଲୋକଟା କହିଥିଲା ବିରିୟାନୀ 120, ସେଇ ଲୋକଟା ପୁଣି ସେଇ 60 ଟଙ୍କାରେ ବିକିଲା। ମୁଁ ସେଇଠୁ ଖାଇଛି। ସେଇଟା ଲାଷ୍ଟ ଦିନର କମାଲ। ଲାଷ୍ଟ ଦିନର କମାଲ ନୁହଁ, ଖାଲି ରାତି 10ଟାର ଉପର ବଜାରର କମାଲ। କାହିଁକି ନା ଉପର ପଡ଼ିଆର। ଉପର ପଡ଼ିଆର କମାଲ। କାହିଁକି ନା ରାତି 10ଟା ପରେ ସେଠି ସବୁ ବନ୍ଦ, ଲାଇଟ୍ ଫାଇଟ୍ ସବୁ ବନ୍ଦ। ଆଉ କ'ଣ କେମିତି ଲୋକ ତ ଚାହୁଁଛନ୍ତି କି ବିକିକିନା ଆଉ କିଛିଟା ପଇସା ପାଇବୁ। ଯଦି ଲାଭ ନ ରଖିଲେ ମୂଳ ତ ରଖିବେ। ଆପଣ ବୁଝିପାରୁଥିବେ, ଆପଣ ବୁଝିବା ଲୋକ ବିଜନେସ୍ ଅଛନ୍ତି। ଟୋକା ଗୁଡ଼ାକ। ଆମେ ଦିଟା ହଉଛୁ ବିଜନେସ୍ ଟୋକା, ସେଇଥିପାଇଁ ଆମର ସବୁ ବିଜନେସ୍ ଅଛି ନା କି ଜବ୍ ଅଛି। ଏଠି ଆସିଯାଇଛି 100 ଟଙ୍କିଆ ପୁରୀ, 100 ଟଙ୍କିଆ କେଡ଼େ ବଡ଼ 20 ଟଙ୍କିଆ ଭଜା, 10 ଟଙ୍କା ପନିର ତରକାରୀ। ଦେଖ। ଠିକ୍ ଅଛି, ମାନେ 100 ଟଙ୍କା ହିସାବରେ ପୁରୀଟା ଠିକ୍ ଅଛି। ପୁରୀଟା ବଢ଼ିଆ ହେଇଥିଲା। 10ରୁ ରେଟିଂ ଦେବି ମୁଁ 7। ତମେ କେତେ ଦବ? ମୁଁ ଦେବି 7.5 ଆଉ। 7.5 ମାନେ 6.5। 6.5 ଆଉ। ଆପଣମାନେ ଜାଣିଥିବେ, ଶୋଇଲା ପୁଅର ଭାଗ ନାହିଁ। ଆଗ ହିଁ ନାହିଁ। ହେଲା ତ, ସେମିତି ଅବିକା ବାଜିଗଲାଣି 11ଟା। ସେଇଟା କେହି ଆଉ ନଥିବେ ସେ ମେଲଣରେ, ମୁଁ ବି ଠିକ୍ ଜାଣିକି। ଗଲେ ଗଲେ ବୋଧେ ଶୁଆ ସାରି ଉଡୁଥିବେ ମତେ ଲାଗୁଛି। ଗୋଟେ ଶୁଆ ଗୋଟେ ଆଉ ଗାଁ ନାହିଁ ଭାଇ। परेशान हो गए हम लोग। ହଁ, ଛାଡ଼ ଛାଡ଼ ଛାଡ଼। ତ ଆମେ କହିଦେଇକି ଆପଣଙ୍କୁ ଷ୍ଟପ୍ କରୁଛୁ କି ସେକେଣ୍ଡ ପାର୍ଟ ଆର ଆସିବ। ଆମେ ନିହାତି କାଲି କାଲି ନେଇକି ଆସିବୁ। କାଲି ହେଉଛି ମାଆଙ୍କର ଭସାଣି, ମା ଯିବେ ବୋଲି କାଲି ବହୁତ ଦୁଃଖ। କାଲି ଗମାଣ୍ଡିଆ ପଡ଼ିଆରେ ସବୁ ଠାକୁର ସେଇଠି ସେଇଠି ଲାଗିକି ରହିବେ। ଲାଗିକିନା ଯିବେ, ଆପଣଙ୍କୁ ଆପଣଙ୍କୁ full ଦିଲ ଦେଖେଇବୁ। ଖୁସ୍ କରି, ଆପଣଙ୍କୁ ମୁଁ ଦୁଃଖ କରିବିନି, ଦୁଃଖ ଦେବାକୁ ଚାହୁଁନି, ଦିଲ ଖୁସ୍ କରେଇବି। ହଉ, ଡେରି ନ କରି ଚୁପଚାପ ଶୋଇପଡ଼ନ୍ତୁ ବ୍ଲଗ୍ଟାକୁ ଦେଖିକି। Good night, sweet dreams. ଆଉ ରାତିରେ ଉଠିବେନି, ବାୟା ନେଇଯିବ। ଏ ଭାଇ ଆମର ପୁରା କଡ଼ା କରିଦଉଛନ୍ତି, ପୁରା ଗାଢ଼ା କରିଦଉଛନ୍ତି। ହାଲକା ମିଶଉଛ କି? ନାଇଁ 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 ନାଇଁ, ଆମର ସବୁ ପାଣିଆ। ଆମର ଭାଇ ପାଣିଆ। ଆଙ୍କର ବହୁତ ହାର୍ଡ ହେଇପାରେ, ଆମର ପାଣିଆ। ଇଏ ପୁରା ଝଲମଲ ଟାଇପ୍ର ଆଉ। ଓ ହଉ, ଆଉ ଡେରି ନ କରିକି ବ୍ଲଗ୍ଟାକୁ ଏଇଠି ଶେଷ କରିବାକୁ ଶେଷ ଚାହୁଁଛି। କରିବା। ଦ ଭଏସ୍ ଅଫ୍ ଏଟୁନ୍ ଏମିତି ଭଲ ପାଇବା ଦେଇଦିଅନ୍ତୁ। 150 ସବସ୍କ୍ରାଇବର ଆମର କମ୍ପ୍ଲିଟ୍ ହେଇଯାଇଛି। ହୋପ୍ ଏଇ ଭିଡ଼ିଓରେ 200 ସବସ୍କ୍ରାଇବର ହେଇଯାଉ। ହେଇଯାଆନ୍ତୁ କି। ଗୋଟେ ଗୋଟେ ଭିଡ଼ିଓରେ ଆମର 50 50 ସବସ୍କ୍ରାଇବର ହେଇଯାଆନ୍ତୁ, ସେତିକି ଆମ ଦରକାର। କାରଣ ଆମ ଚ୍ୟାନେଲ୍ ମନିଟାଇଜ୍ ହେଲେ ଯେତିକି ସବୁ ପଇସା ଆସିବ, ସବୁ ଗରିବ ଲୋକ ଆଗରେ ଆମେ ଲଗେଇଦେବୁ। ଏଇଟା ଆମର ହୋପ୍। କାହିଁକି ନା ଆମ ପାଖରେ ପିନ୍ଧିବାକୁ ପଇସା ଅଛି ଭାଇ, ଘର ଚଳିବାକୁ ପଇସା ଅଛି, କିଛି ଅସୁବିଧା ନା ନାହିଁ ଆମ ପାଖରେ। ଆମେ କାହିଁ ଉପରେ ମାଲ ଖାଇବୁ? ଉପରି ମାଲ ଆମେ କ'ଣ ପାଇଁ ଖାଇବୁ? ଆମର ହକ୍ ନାହିଁ କିଛି। ଆମେ ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ ଭିଡ଼ିଓ କରୁଛୁ। ଆପଣ ଭିଡ଼ିଓ ଦେଖନ୍ତୁ। ଆଉ ଏଣ୍ଟରଟେନମେଣ୍ଟ ହୁଅନ୍ତୁ, ଏଣ୍ଟରଟେନମେଣ୍ଟଟା ହୁଅନ୍ତୁ। ହଁ, ମେରି ଜାନ୍। ସେଇ ପକଡ଼େ ହେଁ ତ। ଆମେ ଏଇଠୁ ବ୍ଲଗଟା ଶେଷ କଲୁ। ଆମେ ବି ଯାଇକି ନିଦ ଲାଗୁଛି ଯେ। ଆଖି ଆଖି ଦେଖନ୍ତୁ, ଏଇ ଦେଖନ୍ତୁ, ଲାଇଟ୍ ବି ପଳେଇଲା। ଲାଇଟ୍ ବି ପଳେଇଲା। ଦେଖନ୍ତୁ, ଗୋଶାଳାରେ ଲାଇଟ୍ ବି ପଳେଇଲା, ଗୋଶାଳାରେ ଲାଇଟ୍ ବି ପଳେଇଲା। ଆମେ ବି ରହୁଛୁ। ଆଉ ସେପଟେ ମେଲଣରେ ବି ଲାଇଟ୍ ବି ପଳେଇଥିବ, I Hope. ତ ରହୁଛୁ, ଏଇଠି ବ୍ଲଗଟାକୁ ଶେଷ କରୁଛୁ। ଜୟ ଜୟ ଜଗନ୍ନାଥ। ଶ୍ରୀରାମ। ଦ ଭଏସ୍ ଅଫ୍ ଏଇଠି।